ଏଇ ହେଉଛି ମାର୍ଚ୍ଚ ଗପ। ସରୁଥାଏ ଶୀତ କାହାଣୀର ଶେଷ ଧାଡ଼ି, ବଢ଼ୁଥାଏ ଖରାଦିନ ଗପର ଉପକ୍ରମ। ବସନ୍ତର ଏଠି ସରୁ ଚାହାଣୀରେ ଶବ୍ଦ ସବୁ ଗପ ହୋଇଯାଆନ୍ତି ଯେ ଏମିତି ଋତୁମାନଙ୍କ ଧାଡ଼ିବନ୍ଧା ରାସ୍ତାରେ, ହସ ଲୁହର ସମୟ ଡେଣାରେ, ଫୁଲ ବର୍ଷାର ଜୀବନ ଭିତରେ। ଏଥର ବି ଏମିତି ହିଁ ମାର୍ଚ୍ଚ ଫେରିଗଲା, ଲେଖିଦେଇ କିଛି ଗପ ତା ବଢ଼ୁଥିବା ତାରିଖ ଭିତରେ। କଅଁଳ ପତ୍ରର ଫାଙ୍କରେ ନୂଆ କରି ହସୁଥିବା କିଛି ସୁନାରୀ ଫୁଲର ଗହଳି ଭିତରେ। ଆଉ କିଛି କଥା ବି ଦେଇଗଲେ, ଫେରିବେ ସେମାନେ କାଳେ ଖରାଦିନର ସୁନସାନ ଦ୍ୱିପହରରେ।